ଏବେଠୁ ଯାଇକି ପାର୍ଲରରେ ବସିଲାଣି। ମୁଁ ବୁଝିପାରୁନି, ମୁଁ ବୋହୂ ନା ସିଏ ବୋହୂ? ଆଲୋ ବୋହୂ। ଆଜ୍ଞା ବୋହୂ। ନାତି ନାତୁଣୀ ମୁହଁ କେବେ ଦେଖିବୁ ବା? ମୋ ନାତି ନାତୁଣୀ କଥା କିଛି ଭାବିଲୁଣି? ମାମା ପ୍ଲିଜ, ଆଜିକାଲି ଛୁଆ ଜନ୍ମ କରିବାକୁ ହେଲେ ବି ପାଖରେ ପଇସା ଥିବା ଦରକାର, ମିନିମମ୍ ଲକ୍ଷେ କି 2 ଲକ୍ଷ ଟଙ୍କା। ତା ଛଡା ଆପଣଙ୍କ ପୁଅ ଆଉ ମୋର ସାଲେରୀ ଯେତିକି, ସେତିକି ତ ଛୁଆର ଡାଇପର, ମେଡିସିନ ଆଉ ଖେଳନା ଖର୍ଚ୍ଚରେ ହିଁ ସରିଯିବ। ଆମର ପ୍ରମୋସନ ହେଇସାରୁ, ମିନିମମ୍ 2 ବର୍ଷ ଯାଉ। ଆଉ ହଁ, ମୁଁ ନାତି କି ନାତୁଣୀ କୋଉ ଜଣଙ୍କର ହିଁ ମୁହଁ ଦେଖେଇ ପାରିବି। ଆଉ ବେଶୀ ଲୋଭ କରନ୍ତୁନି। ନାଇଁ ନାଇଁ, ମତେ ଘରୁ ବାହାର କରିଦିଅନି। ମୋ ବାପା ମା ଜାଣିଲେ ମରିଯିବେ। ମୁଁ ତମ ଘରେ ସାରା ଜୀବନ ଚାକରାଣୀ ଭଳିଆ ଖଟିବି। ତମକୁ ହାତ ଯୋଡୁଛି, ତମ ଗୋଡ ଧରୁଛି। ନାଇଁ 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 ନାଇଁ, ତମେ କଣ ଏମିତି ଟୋନରେ ମୋ ସହିତ କଥାବାର୍ତ୍ତା କରୁଛ? ଶୁଣ, ତମ ସ୍ତ୍ରୀ ମୁଁ, ଚାକରାଣୀ ନୁହଁ, ହେଲା? ଆଉ ଘରେ ଜଣେଇଦେବି, ଘରେ ଜଣେଇଦେବି ଧମକଉଛ କଣ? ମୁଁ ଜଣଉଛି ଘରେ। ହ୍ୟାଲୋ ବାପା, ହଁ ମୁଁ ଘରକୁ ଯାଉଛି। ନାଇଁ ନାଇଁ, ବୁଲିବା ପାଇଁ ନୁହଁ, ସବୁଦିନ ପାଇଁ।